କି କ'ଣ ମ୍ୟାଡ଼ାମ୍, ଏ ବହି ଭୁଲ ବହି ଚଳେଇବେ? ଉଁ ଉଁ କରି ଉତ୍ତର ଦେଉଥିଲେ, ହୁଁ ହୁଁ କରି ଉତ୍ତର ଦେଉଥିଲେ। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁ ହେଇନାହିଁ? ଏସସିଇଆରଟିର ଯିଏ ନିର୍ଦ୍ଦେଶିକା ଅଛନ୍ତି, ଯିଏ କହୁଛନ୍ତି ହଁ ତମ ପିଲାମାନେ ଭୁଲ ବିଭ୍ରାଟ ବହି ପଢ଼ନ୍ତୁ। ଆଜ୍ଞା, କେଉଁ ଗୋଟେ ସ୍ପେଲିଂ ମିଷ୍ଟେକ୍ ହେଇଥିଲେ ତାକୁ ସଂଶୋଧିତ କରିଦେବ, ଟିଚର ମାନେ କାଟିକି ତାକୁ ଠିକ୍ କରିଦେବେ କ୍ଲାସ୍ରେ ପଢ଼େଇଲା ବେଳେ। ତମେ ଗଣିତ ବହିରେ ନେଇ ପଦଯାତ୍ରା ଗପ ଥୋଇଛ, ଇଂଲିଶ ବହିରେ ନେଇକି ରଜଦୋଳି ଗୀତ ଥୋଇଛ, କେଉଁଠି ତମେ ନେଇକିରି କର୍ଣ୍ଣାଟକ ବିଧାନସଭାକୁ ଆଣିକି ଆମ ଓଡ଼ିଶାରେ ଥୋଇଲଣି। ବିଧାନସଭା ଜାଗାରେ ଓଡ଼ିଆ ଅସ୍ମିତା କଥା କହୁଛ। ଆଜ୍ଞା, ଆମର ଓଡ଼ିଆ ପିଲାଙ୍କର ଯେଉଁ ଶିକ୍ଷା ସଂସ୍କୃତି କୃତି ବହି ଯେଉଁ ଅଛି, ସଂସ୍କୃତି ଉପରେ ଜାଣିବେ, ସେଠି ଓଡ଼ିଶାର ସଂସ୍କୃତି ଉପରେ ଜାଣିବେ, ଓଡ଼ିଶାର ମହାପୁରୁଷଙ୍କ ବିଷୟରେ ଜାଣି ପିଲା ମଣିଷ ହେବେ ନା ହମ୍ ଦିଲ୍ ଦେ ଚୁକେ ସନମର ନିମୁଡ଼ା ନିମୁଡ଼ା ଗୀତ ଶୁଣି, ଐଶ୍ୱର୍ଯ୍ୟାଙ୍କର ଗୀତ ନାଚ ଶୁଣି ପିଲା ବଡ଼ ହେବେ କହିଲେ? ଏଇଟା କୋଉ ଅସ୍ମିତା, ଆମେ ପ୍ରଶ୍ନ କରୁଛୁ। ଆପଣ ଗେରୁଆ ଅଫିସରେ ପ୍ରଶ୍ନ କରନ୍ତୁ, ଏଇଟା କୋଉ ଅସ୍ମିତା? ନିମ୍ବୁଡ଼ା ନିମ୍ବୁଡ଼ା ଗୀତଟା କୋଉ ଅସ୍ମିତା? କୋଉ ଅସ୍ମିତା? ବଲିଉଡ ସଙ୍ଗ ରହିବା ଓଡ଼ିଶାର ସଂସ୍କୃତି ବହିରେ, ଶିକ୍ଷା ସଂସ୍କୃତି ବହିରେ କୋଉ ଅସ୍ମିତା, ଆପଣମାନେ ପ୍ରଶ୍ନ କରନ୍ତୁ। ଏଠି ଯେତେବେଳେ ବଲିଉଡ ଗୀତ ରହୁଛି, ଆମେ ଓଡ଼ିଆ ଅସ୍ମିତାର ପ୍ରଚାର ପ୍ରସାର କରିକି ଚିତ୍କାର କରୁଛେ। ଏ ପ୍ରଶ୍ନ କଂଗ୍ରେସ କରୁଛି, ପ୍ରଶ୍ନ ହବା ସ୍ୱାଭାବିକ। ଆଜ୍ଞା, ଏତେ ତମାମ ଭୁଲ, ଗଣ୍ଡା ଗଣ୍ଡା ଭୁଲ ରହିଛି। ମୁଁ ପୂର୍ବରୁ କହିଥିଲି, ଏବେ ବି ମଧ୍ୟ କହୁଛି, ପୁଣି କହି ରଖିବା ପାଇଁ ଚାହିଁବି, ଆମର ଭକ୍ତ କବି ମଧୁସୂଦନ ରାଓଙ୍କର କଥା ପୁଣି କହିବି, "ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ।" ନାଇଁ ଆଜ୍ଞା, ଏ କଥା କୁହା ସରକାର ଏବଂ ତାର ଶିକ୍ଷା ବିଭାଗରେ ବିଦ୍ୟା ନୁହେଁ, ବରଂ ପ୍ରଶ୍ନପତ୍ର ଏବଂ ପାଠ୍ୟପୁସ୍ତକ ଅଟଇ ମହାଧନ, ତାକୁ ବିଭିନ୍ନ ମାଧ୍ୟମରେ ବିଭ୍ରାଟ କରି ଉପାର୍ଜନ କର କଳାଧନ। ଇଏ ଆଜ୍ଞା ବିରାଟ ବଡ଼ ଘୋଟାଲା ହେଇଛି, ବିରାଟ ବଡ଼ ଘୋଟାଲା। ପ୍ରିୟାପ୍ରୀତି, ପ୍ରିୟାପ୍ରୀତି ପୋଷଣରେ କମିଟି ଗଠନ ହେଲା। ଆମ ଲୋକ, ତମ ଲୋକ, ପାଖ ଲୋକ କହି କମିଟିରେ ରଖିଲ। ଯିଏ ସମ୍ପାଦକ ସିଏ ସମୀକ୍ଷକ। ଜଣେ ଲୋକ ତିନିଟା କମିଟିରେ ରହିଛନ୍ତି, ସମ୍ପାଦକ, ବିଶେଷଜ୍ଞ, ସମୀକ୍ଷକ। ଆମ ଲୋକ, ତମ ଲୋକ, ପାଖ ଲୋକ କହି କଲେ। ଯେଉଁ ପ୍ରିଣ୍ଟିଂ ପାଇଁ ଦିଆଯାଇଛି, ସରକାରୀ ସଂସ୍ଥା ନ ଦିଆଯାଇ ବେସରକାରୀ ସଂସ୍ଥାକୁ ଦିଆଯାଇଛି। 21 କୋଟି ଟଙ୍କା ସୁହା ହେଇଗଲା। ସିଏ ପୁଣି ସତ୍ତାଧାରୀ ବିଜେପିଙ୍କ ପାଖ ଲୋକ, ବିଶେଷ ସୂତ୍ରରୁ ଆମେ ଖବର ପାଇଛୁ। ସରକାରୀ ସଂସ୍ଥାକୁ ନ ଦିଆଯାଇ ପାଠ୍ୟପୁସ୍ତକ ମୁଦ୍ରଣ ପାଇଁ ବେସରକାରୀ ସଂସ୍ଥାକୁ କାହିଁ ଦିଆଗଲା? ବର୍ତ୍ତମାନ ଲୋକଙ୍କ ମୁଖ୍ୟମନ୍ତ୍ରୀ ଆସି ବେପାରୁଆ ମନ୍ତବ୍ୟ ଦେଉଛନ୍ତି। ଗଣଶିକ୍ଷା ମନ୍ତ୍ରୀ ତ ଯାହା ବେପାରୁଆ ମନ୍ତବ୍ୟ ଦେଲେ, ଟିକେ ମାଇନର ମିଷ୍ଟେକ୍ ଚଳେଇ ଦିଅନ୍ତୁ। ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ରହିବା ମାଇନର ମିଷ୍ଟେକ୍, ମହାପୁରୁଷଙ୍କ କଥା ନ ପଢ଼ି ନିମୁଡ଼ା ନିମୁଡ଼ା ଗୀତ ପଢ଼ିବା ମାଇନର ମିଷ୍ଟେକ୍, ଓଡ଼ିଶା ବିଧାନସଭା ନ ମାନେ ଚିତ୍ର ଆମ ଓଡ଼ିଆ ପିଲା ନ ଦେଖି କର୍ଣ୍ଣାଟକର ବିଧାନସଭା ଦେଖିବା ମାଇନର ମିଷ୍ଟେକ୍, ଏପଟେ ନ୍ୟୁଟନ ବୈଜ୍ଞାନିକ ନୁହେଁ ପାଇଲଟ, ଏସବୁ ହେଉଛି ମାଇନର ମିଷ୍ଟେକ୍। ଆଜ୍ଞା, ଗଣ୍ଡମୂର୍ଖ ଗଣଶିକ୍ଷା ମନ୍ତ୍ରୀ, କାନ ଖୋଲି ଶୁଣନ୍ତୁ। ଏ ସରକାର ଆପଣଙ୍କୁ ଗଣଶିକ୍ଷା ମନ୍ତ୍ରୀ କରିବା ଏ ସରକାରର ମେଜର ମିଷ୍ଟେକ୍। ଏବେ ଲୋକଙ୍କ, ମୁଁ କହୁଛି ସେ କଥା, ଲୋକଙ୍କ ମୁଖ୍ୟମନ୍ତ୍ରୀ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ଗୋଟେ ଆଖି ମାନେ ମୁଁ ଆପଣଙ୍କୁ କହିଲି ନା, ଯେଉଁ ନିର୍ଦ୍ଦେଶିକା ଅଛନ୍ତି ଏସସିଇଆରଟିର, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁ? ଶିକ୍ଷା ସଚିବ ଅଣ ଓଡ଼ିଆ ବାବୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁ କରିବେନି? କାହିଁକିନା ସେ ସବୁ ମିଲି ଭଗତରେ ଖାଇଛନ୍ତି। ଆଜ୍ଞା, ଏଠି କଥା ଯେ ଯୋଉମାନେ ଅଣ ଓଡ଼ିଆ ଅଛନ୍ତି ତାଙ୍କୁ ଛଡା ଯାଉଛି, ଯୋଉମାନେ ଓଡ଼ିଆ ଅଛନ୍ତି ତାଙ୍କୁ ପଶା ଯାଉଛି। ତଳ ତଳିଆଙ୍କୁ ବଳି ପକେଇ ବଡ଼ ବଡ଼ିଆଙ୍କୁ ଖସେଇ ଦିଆଯାଉଛି। ଆଜ୍ଞା, ସ୍ପଷ୍ଟ ଭାବେ କହି ରଖିବା ପାଇଁ, ଯେଉଁ ଅଧିକାରୀଙ୍କ କଳିରେ ଆମ ପିଲାଙ୍କ ବହି ପଡ଼ିଗଲା ବଳି, ଏଠି ମନୋଜ ପାଢ଼ୀଙ୍କୁ ଯେଉଁମାନଙ୍କୁ ଧକ୍କା ଦେଇଥିଲେ, ଇଏ ବର୍ତ୍ତମାନ ଆସୁଛନ୍ତି। ଅଧିକାରୀଙ୍କ କଳିରେ ଆମ ପିଲାଙ୍କ ବହି ପଡ଼ିଗଲା ବଳି। ମୁଖ୍ୟମନ୍ତ୍ରୀ ଆସି ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ଏଇଟା ବିରୋଧୀ କରେଇଛି। ଆଜ୍ଞା, ଆମେ କଂଗ୍ରେସ ପ୍ରଶ୍ନ କରୁଛୁ, ସରକାର କିଏ ଚଲାଉଛି? ଆପଣ ଚଲାଉଛନ୍ତି ନା ବିରୋଧୀ ଚଲାଉଛି? ସରକାର କିଏ ଚଲାଉଛି? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ସରକାର ବହି ଛାପୁଛି, ସରକାର କମିଟି ଆପଣଙ୍କର, ଅଧିକାରୀ ଆପଣଙ୍କର, ତାପରେ ବି ବିରୋଧୀ ଯାଇକିରି ବହି ଭିତରେ ନିମୁଡ଼ା ନିମୁଡ଼ା ଗୀତ, ଇଂଲିଶରେ ରଜଦୋଳି ଗୀତ ଛାପି ଦେଇପାରିଲା। ଇଏ ଅତି ଅପରିପକ୍ୱ, ହାସ୍ୟାସ୍ପଦ କଥା। ସିବିଆଇ ତଦନ୍ତ, ତଦନ୍ତ ହେଉଛି ଦୋଷୀକୁ ଖସେଇ ଦେବାର ପ୍ରକ୍ରିୟା। ଲମ୍ବା ଟାଇମ୍, ସମୟ ଧରି ତଦନ୍ତ ହେବ, ଦୋଷୀ ସେ ଆଳରେ ଖସିଯିବେ। ଆଖି I wash କରିବା ପାଇଁ ତଳତଳିଆଙ୍କୁ ବଳି ପକେଇ ଦିଆଯିବ। ଆମେ କହିବା ପାଇଁ ଚାହୁଁଛୁ, ଯେଉଁମାନେ କହୁଛନ୍ତି ଚଳାଚଳି ବେପାର ଶିକ୍ଷା କ୍ଷେତ୍ରରେ ଚାଲିବ, ମୁଁ ନାଁ ନେଇ କହିବା ପାଇଁ ଚାହିଁବି, ଏସସିଇଆରଟିର ନିର୍ଦ୍ଦେଶିକା ଯିଏ କହୁଛନ୍ତି ଚଳାନ୍ତୁ, ଶିକ୍ଷା କ୍ଷେତ୍ରରେ ଚଳାଚଳି ବେପାର ଚଳିବନି। ସଚିବ, ଅଧିକାରୀ, ଯେଉଁ ଷ୍ଟିୟରିଂ କମିଟି ହେଇଥିଲା, ଯିଏ ଜଣେ ଅଛନ୍ତି ତିନୋଟି କମିଟିରେ, ବିଶେଷଜ୍ଞ, ସମୀକ୍ଷକ ଆଉ ସମ୍ପାଦକ, ତମାମ ଅଧିକାରୀ ତମାମ ଜ୍ଞାନୀ ଜ୍ଞାନୀ ଗୁଣୀ ଲୋକ, ଏ ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅ। ଫୌଜଦାରୀ ମାମଲା ହଉ, ଫୌଜଦାରୀ ମାମଲା ହଉ। ତେଣୁ ଏ ତଳ ତଳିଆ ଯେଉଁମାନଙ୍କ ନାଁ ଗାଁ ନାହିଁ, ସେମାନଙ୍କୁ ତମେ ନିଲମ୍ବିତ କରିଦେଲେ ହବନି। ଆଉ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଏଠି ତ ନୀତି ନୈତିକତା ନାହିଁ। ଏମାନେ ଇସ୍ତଫା ଦେବେନି କହିଛନ୍ତି କି ଆମେ ଭୁଲ କରିବୁ, ଆମେ ଚେୟାରରେ ଅଠା ଦେଇ ଜାବୁଡ଼ି ଧରି ବସିବୁ, ଏ ତ କରିବେନି। ଲୋକଙ୍କ ମୁଖ୍ୟମନ୍ତ୍ରୀ ଯେଉଁ ତଦନ୍ତ କହୁଛନ୍ତି, ରାଗି ପାଚି କୁଆଡ଼େ ଲାଲ ହେଇଗଲେ ହେଡ଼ଲାଇନ୍ସ ବାଜୁଛି। ଲୋକଙ୍କ ମୁଖ୍ୟମନ୍ତ୍ରୀ ଗଣଶିକ୍ଷା ମନ୍ତ୍ରୀଙ୍କୁ, ଗଣ୍ଡମୂର୍ଖ ଗଣଶିକ୍ଷା ମନ୍ତ୍ରୀ ଧକ୍କା ଦେଇ ମନ୍ତ୍ରିମଣ୍ଡଳ ବହିଷ୍କାର କରିଦେଉନାହାନ୍ତି। କେଉଁ ଅଦୃଶ୍ୟ ଶକ୍ତି ତାଙ୍କୁ ଅଟକେଇଛି ଏଇଟା କରିବା ପାଇଁ?